ଆରେ ସୁମନ, ପରୀକ୍ଷାଟା ମୋର ଆଉ 10 ଦିନ ରହିଲା। ଏଥର ପଢାପଢି ବି ମୋର ଠିକ ହେଇଛି। ଆରେ, ଏଟା ତ ଭଲ କଥା। ତୁ ଯାଉନୁ, ବାବୁଙ୍କୁ କହିବୁ, ଆଉ 10 ଦିନ ଛୁଟି ଦେବେ। ତୁ ଘରେ ଟିକେ ଭଲସେ ପଢାପଢି କରିଦବୁ। ମୁଁ ବାବୁଙ୍କୁ କୁହନ୍ତି ଯେ, ହେଲେ ମୁଁ ଏଇ ମାସରେ ବହୁତ ଛୁଟି କରିସାରିଲିଣି। ମୁଁ କେମିତି କହିବି? ଆରେ, ସେଥିରୁ କିଛି ନାହିଁ। ତୁ ଥରେ ବାବୁଙ୍କୁ କହିକି ଦେଖ, ସେ ନିଶ୍ଚିନ୍ତ ତୋ ପାଇଁ କିଛି କରିବେ। ହଉ, ଠିକ ଅଛି। ମୁଁ ଆଜି ବାବୁଙ୍କୁ ଖାଇଲା ବେଳେ ପଚାରିଦେବି। ବାବୁ, ମୁଁ ଆଇପିଏସ୍ ଏକ୍ଜାମ ପାଇଁ ପଢାପଢି କରୁଛି। ପରୀକ୍ଷାକୁ ଆଉ 10 ଦିନ ରହିଲା, ଟିକେ ଛୁଟି ନେଇଥାନ୍ତି। ଏକ୍ଜାମ ତୋର 10 ଦିନ ରହିଲା, ତୁ ମତେ ଏବେ କହୁଛୁ? ବାବୁ, ଆପଣ ଯଦି ମତେ ସେଦିନ ସାହାଯ୍ୟ ନ କରିଥାନ୍ତେ, ତାହେଲେ ମୁଁ ଆପଣଙ୍କ ଆଗରେ ଏଠି ଗୋଟେ ଅଫିସର ହେଇକି ଠିଆ ହେଇନଥାନ୍ତି। ହଉ ଛାଡେ, ପରୀକ୍ଷା ଦେବାକୁ ଯିବୁ, ପାଖରେ ତ ପଇସା ନଥିବ। ମୁଁ ତୋ ଆକାଉଣ୍ଟକୁ ପଇସାଟା ପଠେଇ ଦଉଛି। ତୁ ଏବେ ଘରକୁ ଯା, ପରୀକ୍ଷା ପାଇଁ ପ୍ରିପେୟାର ହବୁ। ଆରେ, ଏଥିରେ ମୋର କିଛି ହାତ ନାହିଁ। ଏସବୁ ହଉଛି ତୋର ପରିଶ୍ରମର ଫଳ।